ପାଇଁ ଭାରତ ଠାରୁ ଅଧିକ ସୁରକ୍ଷିତ ଦୁବାଇ। ମତେ ଯାହା କରିବାକୁ କୁହାଯାଉଛି ମୁଁ ସେଇଆ ହିଁ କରୁଛି। ମୋ ଚାରି ପାଖରେ ଏତେ ବନ୍ଧୁକ ରହିଛି ଯେ ମୁଁ ନିଜେ ବହୁତ ଡରି ଯାଇଛି। ନିଜ ବିବାହକୁ ନେଇ ମଧ୍ୟ ସଲମାନଙ୍କ ବଡ଼ ଖୁଲାସା। ଚର୍ଚ୍ଚାରେ ଭାଇଜାନ, ଭାଇଜାନଙ୍କୁ ନେଇ ସୋସିଆଲ ମିଡିଆରେ ଧୀରେ ଧୀରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। କାରଣ ଅନେକ ଦିନ ପରେ ମୁହଁ ଖୋଲିଛନ୍ତି ଦବଙ୍ଗ ଷ୍ଟାର ସଲମାନ ଖାନ। ଦୁବାଇରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ ସଲମାନ ଖାନ ନିଜର ବ୍ୟକ୍ତିଗତ ଜୀବନର ଅନେକ କିଛି ତଥ୍ୟ ଖୁଲାସା କରିଛନ୍ତି। କିଛି ତଥ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଆଉ କିଛି ତଥ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ନିଜ ବିଷୟରେ କ'ଣ କହିଛନ୍ତି ସଲମାନ ଖାନ। ଗତ କିଛି ମାସ ହେବ ସଲମାନଙ୍କୁ ମାରିଦେବାର ଧମକ ଦିଆଯାଉଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କୁ ବାରମ୍ବାର ମାରିବାର ଧମକ ଦିଆଯାଉଛି, ଯାହାକୁ ନେଇ ସଲମାନଙ୍କ ସିକ୍ୟୁରିଟି ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ସେ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରୁଛନ୍ତି। ତେବେ ସିକ୍ୟୁରିଟି ଥିଲେ ମଧ୍ୟ ଚିନ୍ତାରେ ରହୁଛନ୍ତି ସଲମାନ ଖାନ। ସେ କହିଛନ୍ତି ଭାରତଠାରୁ ଦୁବାଇ ଅଧିକ ସୁରକ୍ଷିତ, ଏଠାରେ ଭୟ କରିବାର କୌଣସି କାରଣ ନାହିଁ। ସିକ୍ୟୁରିଟି ଥିଲେ ମଧ୍ୟ ମୁଁ ଶାନ୍ତିରେ ରହିପାରୁନି। ରାସ୍ତାରେ ଖୋଲାଖୋଲି ଭାବେ ସାଇକେଲ ଚଲାଇବାକୁ ଇଚ୍ଛା ଥିଲେ ମଧ୍ୟ ଭାରତରେ ତାହା ସମ୍ଭବ ନୁହେଁ। ରାସ୍ତାରେ ଟ୍ରାଫିକ୍ରେ ଗାଡ଼ି ରହିଲେ ଚାରିପଟେ ସିକ୍ୟୁରିଟି ଘେରି ରହୁଛନ୍ତି, ଯେଉଁଥିପାଇଁ ସାଧାରଣ ଜନତା ହଇରାଣ ହେଉଛନ୍ତି। ମୁଁ ଜାଣିଛି ଯେତେବେଳେ ଯାହା ହବାର ଥିବ ହବ, ମୋ ପାଖରେ ସେରା ଭଳି ଅନେକ ବଡିଗାର୍ଡ ରହିଛନ୍ତି, ତଥାପି ଭାରତରେ ମୁଁ ଶାନ୍ତିରେ ରହିପାରୁନି। ମୋ ପାଖରେ ଏତେ ବନ୍ଧୁକ ରହିଛି ଯେ ମୁଁ ନିଜେ ଡରିଯାଇଛି। ସଲମାନଙ୍କ ଏପରି ମନ୍ତବ୍ୟକୁ ନେଇ ଏବେ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। ତେବେ ଏହାକୁ ନେଇ କଙ୍ଗନା ରଣାଓ୍ୱତ କହିଛନ୍ତି ଭାରତରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ରହିଛି। ସଲମାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ସେଥିପାଇଁ ତାଙ୍କୁ ଭୟ କରିବାର କୌଣସି କାରଣ ନାହିଁ। ବ୍ୟକ୍ତିଗତ ଜୀବନକୁ ନେଇ ସଲମାନଙ୍କ ବଡ଼ ଖୁଲାସା। ସଲମାନଙ୍କ ବିବାହକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ, ସତରେ ସଲମାନ ବାହା ହେବେ ନା ଅବିବାହିତ ରହିବେ। ଏହାକୁ ନେଇ ସଲମାନ ନିଜର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି। ଏହି ଦବଙ୍ଗ ଷ୍ଟାର କହିଛନ୍ତି ପ୍ରେମରେ ସେ ଅନେକ ଥର ଅସଫଳ ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେତେବେଳେ ମୁଁ ବିବାହ ପାଇଁ ରାଜି ହୁଏ ସେତେବେଳେ ଅନ୍ୟପଟୁ ଉତ୍ତର ନା ଆସେ, ଆଉ ସେପଟୁ ଉତ୍ତର ହଁ ଆସିଲେ ମୁଁ ମନା କରିଦିଏ। ସେଥିପାଇଁ ଯେତେବେଳେ ଉଭୟ ପଟୁ ଉତ୍ତର ହଁ ଆସିବ ସେବେ ହିଁ ବିବାହ ସମ୍ଭବ ହେବ। ମୋତେ ଏବେ 57 ବର୍ଷ, ଆଉ ଯାହା ହେବାର ଥିବ ଏବେ ହିଁ ହେବ। ଛୋଟ ଛୁଆମାନେ ମୋତେ ଅଧିକ ପସନ୍ଦ, ସେଥିପାଇଁ ବିନା ପତ୍ନୀରେ ଛୁଆ ରଖିବାକୁ ଇଚ୍ଛା କରିଥିଲେ ସଲମାନ। ହେଲେ ବିନା ବିବାହରେ ଛୁଆ ରଖିବା ଆଇନ ବିରୋଧୀ ହୋଇପାରେ, ସେଥିପାଇଁ ଯଦି ବିବାହ ହେବାକୁ ଥିବ ତ ନିଶ୍ଚିନ୍ତ ହେବ ବୋଲି କହିଛନ୍ତି ସଲମାନ ଖାନ। ତେବେ ନିଜ ପୂର୍ବ ପ୍ରେମିକାମାନଙ୍କୁ ନେଇ ସଲମାନ କହିଛନ୍ତି ବୋଧହୁଏ ତାଙ୍କ ପକ୍ଷରୁ ହିଁ ଭୁଲ ରହିଥିଲା, ଯେଉଁଥିପାଇଁ ସେମାନେ ସଲମାନଙ୍କୁ ଛାଡ଼ି ଚାଲିଯାଇଥିଲେ। ସଲମାନ କହିଛନ୍ତି ସେମାନେ ଯେଉଁଭଳି ଜୀବନ ବିତାଇବାକୁ ଚାହୁଁଥିଲେ ମୁଁ ତାଙ୍କୁ ସେମିତି ଖୁସି ଦେଇପାରିନଥାନ୍ତି। ଏବେ ସେମାନେ ଯେଉଁଠି ଅଛନ୍ତି ବେଶ ଭଲରେ ଅଛନ୍ତି। ତେବେ ସଲମାନଙ୍କର ଏଭଳି ବ୍ୟକ୍ତିଗତ ମନ୍ତବ୍ୟକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।